ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଗୋଟିଏ ବଢିଆ କଥା ମନେ ରଖନ୍ତୁ। ବିଶେଷ ଭାବରେ ପୁରୁଷ ମାନଙ୍କ ପାଇଁ ଖାଦ୍ୟପେୟର ଅନିୟମିତତା ହଉ କିମ୍ବା କୌଣସି ମେଡିସିନ ଯୋଗୁ ହଉ କିମ୍ବା ମାନସିକ ଅବସାଦଗ୍ରସ୍ତ ଯୋଗୁ ହଉ ଆଜିକାଲି ଅଧିକାଂଶ ପୁରୁଷ ନପୁଂସକତା ଦୋଷ ଭୋଗ କରୁଛନ୍ତି। ଗୋଟେ ଭଲ କଥା କହୁଛି ମନେ ରଖନ୍ତୁ। ପାହାନ୍ତିଆ ଶୁକ୍ର ତାରା, ପାହାନ୍ତିଆ ସମୟରେ ଯୋଉ ତାରା ଉଦୟ ହୁଏ ଯାହା କହନ୍ତି ପାହାନ୍ତିଆ ତାରା, ସିଏ ହଉଛନ୍ତି ଶୁକ୍ର ଗ୍ରହ। ମନେ ରଖନ୍ତୁ ଆଜ୍ଞା, ପ୍ରତିଦିନ এই ଶୁକ୍ର ତାରାଙ୍କୁ ଦର୍ଶନ କରନ୍ତୁ। ନିହାତି 10 ମିନିଟ ଅତି କମରେ ଚାହିଁକି ରହନ୍ତୁ, ତାଙ୍କର ରଶ୍ମିଟା ଆପଣଙ୍କ ଦେହରେ ପଶୁ। ଶୁକ୍ରଙ୍କ ରଶ୍ମି ଯଦି ଦେହରେ ପଶିବ ନପୁଂସକତା ଦୂର ହେଇଥାଏ। କରନ୍ତୁ, ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଆଜି ପାଇଁ ଏତିକି, ରହୁଛି। ଗୁରୁ ଗୋବିନ୍ଦାୟ ନମଃ।